ଆପଣଙ୍କ ନାଁ? ମୋ ନାଁ ବାସନ୍ତୀ ଦେବୀ, ଘର ଖାଳିଆ, 7 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ଅଛି। ଆପଣଙ୍କ ଅଞ୍ଚଳ ପାଇଁ ଆଉ କ'ଣ କରିବା ଦରକାର ରାଜ୍ୟ ସରକାର? ଆମ ଅଞ୍ଚଳର ରାସ୍ତାଘାଟ ଠିକ୍ସେ ହେଇପାରୁନି, ଚାରିଆଡ଼େ ରାସ୍ତାଘାଟ, ବିଲ ବାଡ଼ି ଚାରିଆଡ଼କୁ ରାସ୍ତାଘାଟ ଅଛି, କିନ୍ତୁ ଆମ ଗାଁର ରାସ୍ତାଘାଟ ନାହିଁ। ଯେଇଠି ରାସ୍ତା କଲା ବେଳକୁ ବିରୋଧୀ ଦଳ ବିରୋଧ କରୁଛନ୍ତି, ବିରୋଧୀ ପାର୍ଟି ଲୋକ ବିରୋଧ କରୁଛନ୍ତି, କିନ୍ତୁ ଆମେ ରାସ୍ତାଘାଟ କରିପାରୁନେ। ଇନ୍ଦିରାବାସ ଘର ଯିଏ ପାଉଛି ଖୁବ୍ ପାଉଛି, ଯିଏ ନ ପାଉଛି ନାହିଁ। ଯିଏ ପାଇବାରେ ଆକ୍ଚୁଆଲି ହକଦାର, ସରକାର ଆସିକି ନିଜେ ଯଦି ଇନକ୍ୱାରି କରନ୍ତେ କି କିଏ ଲୋକଟା ପାଇବାର ହକଦାର, ସେଇଟା ଯଦି ଜାଣିକି ସେ ଦିଅନ୍ତେ ତାହେଲେ ଆମର କିଛି ଅବଜେକ୍ସନ୍ ନଥିଲା। କିନ୍ତୁ ସରକାର ଯେ ଛାଡ଼ି ଦେଉଛନ୍ତି ତାଙ୍କ ତଳତଳାନ୍ତ କର୍ମଚାରୀମାନଙ୍କୁ, ସେମାନେ ମନମୁଖୀ ଶାସନ କରୁଛି। ସେଇଥିପାଇଁ କି ଆମେ ସରକାରଙ୍କ ଉପରେ ଏତିକି ଦୁଃଖ ଲାଗୁଛି ଯେ ଯିଏ ଜିନିଷ ଦେଉଛନ୍ତି ଠିକ୍ ଲୋକ ପାଖରେ ପହଞ୍ଚି ପାରୁ ନାହିଁ, ଆମର ଏତିକି ଦୁଃଖ ରହୁଛି ସରକାର ଉପରେ। ଆଉ କ'ଣ କରିବା ଦରକାର? ଏଇ ଲାଇଟ୍ ନାହିଁ, ସବୁ ଗାଁର ଲାଇଟ୍ ଅଛି, ଆମ ଗାଁର ବିଦ୍ୟୁତ ମାନେ ବିଦ୍ୟୁତ ଚାଲିଗଲା ପରେ ପୁରା ଅନ୍ଧା, ଚାରିଆଡ଼େ ସୋଲାର ଲାଇଟ୍ ଲାଗିଛି କିନ୍ତୁ ଆମ ଗାଁର ଗୋଟେ ବି ନାହିଁ। ବିଦ୍ୟୁତ ଏକମ୍ ଯେ ଯାହାକି ବିଲ୍ ନଗୁଛନ୍ତି ମିନିମମ୍ ଚାର୍ଜ କରିକି, ମିଟର ଗୋଟେ ପୋଡ଼ି ହଉଛେ, ସେ ମିନିମମ୍ ଚାର୍ଜ କରିକି 40,000-45,000, କାହାର 42,000, କାହାର 52,000 ଏଇଭଳିଆ କରୁଛନ୍ତି। ଗୋଟେ ଗରିବ ଲୋକ, ଖଟିକିଆ ଲୋକ, ଏଇ ଗରମ ଦିନ ଦିଟା ଫ୍ୟାନ୍ ଚାଲୁଛି ନା, ତାଙ୍କର ସେଲୁ ଅଛି ନା, ଆଉ ଚାଷବାସ କିଛି କରୁଛନ୍ତି ସେ ସେଲୁର, ତାଙ୍କର ଏତେ ନେଖା ବିଲ୍ ଉଠିଛି, ନହେଲେ ତୁମ ବିଦ୍ୟୁତ କାଟିଦେଲେ। ତାହେଲେ ଗରିବ ଲୋକ କିସ ସାହାଯ୍ୟ ପାଉଛି ସରକାରଠୁ? ଯିଏ ସାହାଯ୍ୟ ପାଇଲା ଖୁବ୍ ପାଇଗଲା, ଯିଏ ନ ପାଇଲା ନାହିଁ। ଆମର ତ ଏଇସବୁ ଅସୁବିଧାର ସମସ୍ୟା କରୁଛେ ନା, ଆମର ପାଣି ପାଇବାର ଠିକ୍ ଅଛି ନା, ଟିକେ ଲାଇନ୍ର ଠିକ୍ ଅଛି ନା, ରାସ୍ତାଘାଟ ଠିକ୍ ଅଛି ନା, ଆମର କିସଟା ଠିକ୍ ଅଛି? ଏଇପଟେ ଆମ ଗାଁକୁ ଗୋଟେ ମାନେ ଗୋଟେ ରୋଗୀ ଯଦି ହୁଏ, ଗୋଟେ ଡେଲିଭରି ହେନେ ଦୁଳି କରିକି ନେଇଥିବ ସେ ରାସ୍ତାକୁ, ମେନ୍ ରାସ୍ତାକୁ ନେଇଗଲା ପରେ ସେ ରୋଗୀଟା ଯାଇକି ହସ୍ପିଟାଲ ଧରିବ, କିଏ ରୋଗୀ ବି ସେ ବାଟେ ବାଟେ ପୁରା ଡେଟ୍ ହେଇଯିବ, କାହିଁକିନା ଗାଡ଼ି ଗୋଟେ ପଶିପାରିବନି। ଏଭଳିଆ ରାସ୍ତା ଆମ ଗାଁର। एमिति आगको नुआ नुआ भिडियोर अपडेट पाया पाए ओडिया नेटवर्क यूट्यूब चैनल को सब्सक्राइब करंतु, लाइक करंतु, आपनको संगमानको सहित शेयर करंतु।